तो भाई जय जगन्नाथ समस्तଙ୍କୁ तो भाई ଆଜି ଓଡି ଚିତା ବାଘ ସହ ଭାଇ କଷ୍ଟମ ହବ। ଓ ହ୍ୟାଲୋ ହ୍ୟାଲୋ ଚିତା ବାଘ ବନ ବନେଇମୁ କଷ୍ଟମ ବନେଇମୁ। ହଁ ବନ ହଁ ରୁହ ଟିକେ ରୁହ ମୁଁ ବି ଆମର ସାଙ୍ଗଟା ବଢିଆ ଡ୍ରେସଟା ପିନ୍ଧେଇନି। ଭାଇ ଉଡ ବିଗର ରଖିଥିଲା ଉଡ ବିଗର ଉଡ ପିକର ନାଇଁ ଭାଇ ଡେଜର୍ଟ ସରଗନ ରଖବା ଦିଟାରେ ତ ଭାଇ ଏଠି ଆମର କଷ୍ଟମ ବି ରେଡି ଯାଇଛି ଆଉ ଅପୋନେଣ୍ଟ ରହିବ ଓଡି ଚିତା ବାଘ ସାମ୍ନା କରିବ ଓମାନିଆ। ତ ଭାଇ ଏ କଷ୍ଟମଟାକୁ କିଏ ୱିନ୍ କରିବ ଟିକେ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବ ଭାଇ। ତ ଏଠି ଫର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି ତ ଏଠି ମୋତେ ଖତରନାକ ହେଡ୍ ମାରିକି ଫିନିଶ କରିଦେଇଥିଲେ ତ ବିଜିଆର ଭାଇର ଗେମ୍ ପ୍ଲେ ମୁଁ ଟିକେ ଦେଖେଇ ଦେଉଛି ତୁମକୁ। ତ ବହୁତ ହି ଖତରନାକ ମୋମେଣ୍ଟ ବହୁତ ହି ବଢ଼ିଆ ଗେମ୍ ପ୍ଲେ ଆଉ ଭାଇ ସର୍ଟ ରେଞ୍ଜରେ ବି ଡେଜିଟିକାଲ ଚଲାଉଛି ଭାଇ ଖତରନାକ ପିଲା। ତ ଆଉ ଗୋଟେ ଏନିମି ଭାଇ ଏନିମିଟାକୁ ମାରି ପାରିବ ବିଜିଆର ଭାଇ ଓନଲି ହେଡ୍ ପୁରା ରେଡ୍ ସେଟା ବି ଡେଜିଟିକାଲ। ତ 1-0 ସ୍କୋର ଭାଇ ଏଠି ଆଗକୁ ବହୁତ ହି ଖତରନାକ ହେଡ୍ ଲାଗିଗଲା ଗୋଟେ। ତ ଭାଇ ଏଠି 1-0 ସ୍କୋର ରାଉଣ୍ଡ ବି ଆମ ହାତରେ ତ 2-0 ସ୍କୋର ହେଇଗଲା ଏଠି। ତ ଭାଇ ଏଠି ବିଜିଆର ମାରିକି ହସୁଛି ଭାଇ। ତ ଏଠି ବି ଖତରନାକ ମତେ ହେଡ୍ ମାରଥିଲେ ତ ଭାଇ ଏଠି ବିଜିଆର ଭାଇ ବହୁତ ହି ବଢିଆ ରିଭେଞ୍ଜ ନେଇନେଲା। ତ 3-3 ସ୍କୋର 3 ରାଉଣ୍ଡ କାଟି ଦେଇଥିଲି ବହୁତ ହି ଖତରନାକ ଖେଳିଥିଲେ ଅପୋନେଣ୍ଟ। ତ ଏ ରାଉଣ୍ଡ ବି ଖତରନାକ କାଟିଦେଲା ନା ଆମର ବିଜିଆର ଭାଇ। ତ ଏଠି ଗୋଟେକୁ ବହୁତ ହି ଖତରନାକ ଉଡି ଫିଗରରେ ହେଡସଟ୍ ଲାଗିଯାଇଥିଲା ଭାଇ। ତ ଏ ରାଉଣ୍ଡ ବି ବହୁତ ହି ଖତରନାକ ଭାବରେ କାଟିଦେଲା ଆମର ବିଜିଆର ଭାଇ। ତ 5-3 ସ୍କୋର ଆଉ ଏଠି ଓପୋନେଣ୍ଟ ଲଙ୍ଗ ରେଞ୍ଜରେ ଖେଳିଦେଲା ହେଡ୍। ତ ଭାଇ ମୁଁ ବି ସେଇ ଭଳିଆ ହିଁ ଟ୍ରାଏ କରିଥିଲି ତ ଗୋଟେ ଲାଗିଗଲା ହେଡ୍। ତ ଭାଇ 1v2 କଣ ଏବେ ମୁଁ କାଢି ପାରିବି ଭାଇ? ଓହୋ ଭାଇ ଖତରନାକ 1v2। ତ ଭାଇ ଅପୋନେଣ୍ଟକୁ ଟିକେ ଅଧିକା ମାଡ଼ ହେଇଯାଉଛି। ତ ଭାଇ ଏ ମ୍ୟାଚ୍ ଆମ ହାତରେ ପୁରା ୱିନ୍ କରିଗଲୁ।